ବର୍ତ୍ତମାନ ଆମେ ବସିଯିବୁ, ବସିକି ଯେଉଁ ଆସନ କରିବୁ ଦଣ୍ଡାସନରେ ରଖିବୁ। ଛିଡ଼ା ହୋଇ ବସିବାର ବିଶ୍ରାମ ଆସନ ଦଣ୍ଡାସନ। ଦୁଇ ଗୋଡ଼କୁ ଯୋଡ଼ିବୁ, ଦୁଇ ହାତକୁ ପାଖକୁ ଆଣିବୁ, ଆକୁ କୁହନ୍ତି ଦଣ୍ଡାସନ। ଏହି ଦଣ୍ଡାସନ ପରିସ୍ଥିତି ରହିବୁ। ବର୍ତ୍ତମାନ ଡାହାଣ ଗୋଡ଼କୁ ବାଁ ଆଣ୍ଠୁ ପାଖରେ ଯୋଡ଼ିବୁ ଏବଂ ଶରୀରକୁ ସିଧା ରଖିବୁ ଏବଂ ବାଁ ହାତକୁ ପଛକୁ ନେବୁ, ଡାହାଣ ହାତକୁ ପଛକୁ ନେବୁ, ବାଁ ହାତକୁ ଆଣିକି ଡାହାଣ ଗୋଡ଼କୁ ଧରିବୁ ଏବଂ ପଛକୁ ମୋଡ଼ିବୁ। ବର୍ତ୍ତମାନ କାହା କାହା ଉପରେ ଆମେ ଧ୍ୟାନ ଦେବା, ଆଣ୍ଠୁକୁ ସିଧା ରଖିବା ଏବଂ ପେଟର ମାଂସପେଶୀ ଉପରେ ଧ୍ୟାନ ଦେବା ଏବଂ କମର ଉପରେ ଧ୍ୟାନ ଦେବା। ପୁରାପୁରି ଦୀର୍ଘ ଶ୍ୱାସନିଶ୍ୱାସ ରହିବ, ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବୁନି, ହସ ହସ ମୁହଁ ରହିବ। ଏଇଟା ପେଟ ପାଇଁ ବହୁତ ଭଲ ଏବଂ ଯେଉଁମାନଙ୍କର ମହିଳାଙ୍କ ପାଇଁ ମଧ୍ୟ ବହୁତ ଭଲ, PCOD ପାଇଁ ଆପଣ ବହୁତ ଭଲ ଆସନ। ଏବର ଆର ପ୍ରଥମ ଅଭ୍ୟାସ କଲେ ଦ୍ୱିତୀୟ ଅଭ୍ୟାସ କରିବୁ। ପ୍ରଥମେ ବାଁ ହାତକୁ ଛାଡ଼ିବୁ ଏବଂ ପାଖକୁ ଆଣିବୁ, ଡାହାଣ ହାତକୁ ଆଣିବୁ, ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଡାହାଣ ଗୁଡ଼କୁ ସିଧା ରଖିବୁ, ବାଁ ଗୁଡ଼କୁ ମୋଡ଼ିବୁ ଏବଂ ଡାହାଣ ହାତରେ ବାଁ ହାତକୁ ନେବୁ। ଜବରଦସ୍ତ କରିବାନି, ଯେତେ ସମ୍ଭବ, ଯଦି ଆମେ ଏତେ ସମ୍ଭବ ନୁହେଁ ହାତକୁ ଏତିକିରେ ରଖିବୁ, ଏତିକି ରଖିପାରିବୁ, ଯେତେ ସମ୍ଭବ କରିବୁ, ଫୋର୍ସ କରିବୁନି ଏବଂ ଆରାମଦାୟକ ସ୍ଥିତିରେ ରହିବୁ। ପୁଣି ଡାହାଣ ହାତକୁ ଆଣିବୁ, ବାଁ ହାତକୁ ଜଙ୍ଘ ପାଖକୁ ଆଣିବୁ, ବାଁ ଗୋଡ଼କୁ ସିଧା ରଖିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।